ହ୍ୟାଲୋ ହାଇ ସାଙ୍ଗମାନେ, welcome to my mini vlog। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପୋଇ ପତ୍ରର ମସଲା କରିବି। ସେଥିପାଇଁ ଟିକେ ବଡ଼ ସାଇଜ୍ର ପୋଇ ପତ୍ର ସବୁ ବାଛି ନେଇକି ତାକୁ ଧୋଇକି ରଖିଦେଇଛି। କାହିଁକିନା ଧୋଇକି ଟିକେ କିଛି ସମୟ ପୂର୍ବରୁ ରଖିଦେଲେ ତା ଦେହରୁ ପାଣି ଟିକେ ଛାଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କ'ଣ ବନାଉଛି। ମୁଁ ଆଜି ବନାଉଛି ପୋଇ ପତ୍ରର ମସଲା। ଦେଖନ୍ତୁ, ପୋଇପତ୍ରର ମସଲା ବନାଇବା ପାଇଁ ଆମେ ଟିକେ ବଡ଼ ବଡ଼ ସାଇଜ୍ର ପତ୍ର ନେବା ଏବଂ ସେଇ ପତ୍ରଟିକୁ ଧୋଇକି ଏବେ କିଛି ସମୟ ପାଇଁ ମୁଁ ରଖିଦେଇଛି, କାହିଁକିନା ସେଥିରୁ ପାଣି ଛାଡ଼ିଯିବ। ପାଣି ନ ଛାଡ଼ିଲେ ଟିକେ ଲାଳୁଆ ଟାଇପ୍ର ହେଇଯାଏ। ଆଉ ସେ ପୋଇପତ୍ରର ମସଲା ମୁଁ ପ୍ରସ୍ତୁତ କରିବା ପାଇଁ ଜିରା, ସୋରିଷ, ଟିକେ ଅଳ୍ପ ଅଦା ଆଉ ରସୁଣ, ଲଙ୍କା, ତାକୁ ଗୋଟେ ପେଷ୍ଟ ବନେଇ ନେଇଛି ଏବଂ ଏଇ ପେଷ୍ଟଟିକୁ କିଛି ସମୟ ପାଇଁ ଟିକେ ଅଳ୍ପ କଷିକି ଏ ପୋଇ ପତ୍ର ମଧ୍ୟରେ ଦେଇକି ପୋଇ ପତ୍ରର ମସଲାଟିକୁ ପ୍ରସ୍ତୁତ କରିବା। ପତ୍ର ମସଲାଟି ବନିକି ରେଡ଼ି ହେଇଗଲା। ତ ଆପଣମାନେ କେବେ ଏମିତି ବନେଇକି ଖାଇଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଯଦି ଖାଇଛନ୍ତି, ଆପଣଙ୍କୁ ଏହାର ଟେଷ୍ଟ କେମିତି ଲାଗେ, ସେଇଟା ବି ମଧ୍ୟ କମେଣ୍ଟରେ ଜଣାଇଦେବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା। ଜୟ ଜଗନ୍ନାଥ।